ବିବାହ ପରର ଯାତ୍ରା। 1 ନମ୍ବର। ବିବାହ ପରେ ପତି ପତ୍ନୀଙ୍କର କର୍ତ୍ତବ୍ୟ ହେଉଛି ଯେ ଜଣେ ଅନ୍ୟ ଜଣଙ୍କ ଉପରେ ବିଶ୍ୱାସ ବଜାୟ ରଖିବା ଆବଶ୍ୟକ। ନମ୍ବର 2। ପତି ଅଟଳ ବିଶ୍ୱାସ ବଜାୟ ରଖିବା ଉଚିତ ଯେ ନିଜ ପତ୍ନୀ କେବେ ବି ଅନ୍ୟ ପୁରୁଷକୁ ସମର୍ପିତ ହେବ ନାହିଁ। ସେ ପୁରୁଷ ସୁନ୍ଦର ତଥା ଧନୀ ହେଉନା କାହିଁକି। ନମ୍ବର 3। ଠିକ୍ ସେହିଭଳି ପତ୍ନୀଙ୍କୁ ମଧ୍ୟ ପତି ଉପରେ ଅଟଳ ବିଶ୍ୱାସ ରଖିବା ଉଚିତ ଯେ ମୋ ସ୍ୱାମୀ କଦାପି ଅନ୍ୟ ସ୍ତ୍ରୀ ପ୍ରତି ଆକୃଷ୍ଟ ହୋଇ ମିଳନ କରିବେ ନାହିଁ, ସେ ଅପ୍ସରା ହେଉନା କାହିଁକି। ନମ୍ବର 4। ଦାମୀ ହେଉ ବା ଶସ୍ତା ହେଉ ସାଧାରଣ ବସ୍ତ୍ର ପରିଧାନ କରିବା ଉଚିତ। ନମ୍ବର 5। ବସିବା, ଉଠିବା ଓ ଚାଲିବା ସମୟରେ ଧ୍ୟାନ ରଖିବା ଉଚିତ ଯେ ନିଜର ଏଭଳି କୌଣସି ଗତିବିଧି ନ ହେଉ ଯାହାଦ୍ୱାରା ଅନ୍ୟମାନଙ୍କ ମନରେ ଉତ୍ତେଜନା ସୃଷ୍ଟି କରିବ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।